ନମସ୍କାର ମିତ୍ରମାନେ, ଆପଣମାନେ ଦେଖୁଛନ୍ତି MBK ଓଡ଼ିଆ ଟକ୍। ଆଜି ଆମେ ଜାଣିବା ମେ ମାସ 2026ରେ କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିବ ଭାଗ୍ୟ, ଧନ, କର୍ମ, ପ୍ରେମ ଓ ସ୍ୱାସ୍ଥ୍ୟ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ରହିଛି ଏକ ଶକ୍ତିଶାଳୀ ଉପାୟ ଯାହା ଆପଣଙ୍କ ଜୀବନ ପରିବର୍ତ୍ତନ କରିପାରେ। ମାସିକ ସାଧାରଣ ଫଳ ମେ 2026 ମାସ କୁମ୍ଭ ରାଶି ପାଇଁ ମିଶ୍ରିତ ଫଳ ନେଇ ଆସୁଛି। କେତେକ ଦିନ ଭଲ ଯିବ, କେତେକ ଦିନ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଧୈର୍ଯ୍ୟ ଓ ଶାନ୍ତ ମନ ରଖିଲେ ସବୁ କାମ ସଫଳ ହେବ। କର୍ମ ଓ ଚାକିରି। ଚାକିରି କରୁଥିବା ଲୋକମାନେ ଏହି ମାସରେ କିଛି ପ୍ରେସର ପାସ୍ କରିପାରନ୍ତି। ବସ୍‌ଙ୍କ ଆଶା ବଢ଼ିବ, କିନ୍ତୁ ଆପଣ ନିଜ ପ୍ରୟାସରେ ସେଥିରେ ସଫଳ ହେବେ। ବିଜନେସ୍ କରୁଥିବା ଲୋକମାନେ ନୂତନ ଅପରଚ୍ୟୁନିଟି ପାଇପାରନ୍ତି। ପାର୍ଟନରଶିପ୍‌ରେ ସତର୍କ ରୁହନ୍ତୁ। ଧନ ଓ ଆର୍ଥିକ ସ୍ଥିତି। ଏହି ମାସରେ ଧନ ଆଗମନ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ବାଣୀ, ପ୍ରେମ ଓ ପରିବାରେ। ପ୍ରେମ ଜୀବନ ମଧ୍ୟମ ରହିବ। ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ କଥା ହେ ସମାଧାନ କରନ୍ତୁ। ପରିବାରରେ ଶାନ୍ତି ରହିବ, କିନ୍ତୁ ବଡ଼ମାନଙ୍କ ସହିତ ବିବାଦ ରୋକନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଆପଣ ସତର୍କ ରୁହନ୍ତୁ। ମୁଣ୍ଡ ବେଦନା, ଟେନସନ୍ ବା ଘୁମ ଭଲ ନହେବା ଭଳି ସମସ୍ୟା ହୋଇପାରେ। ଯୋଗ ଓ ଧ୍ୟାନ କରିବା ଉପକାରୀ ହେବ। ବାଥି। ଶୁଭ ସମୟ, ଶୁଭ ଦିନ। ସୋମବାର, ଶନିବାର ଶୁଭ ରଙ୍ଗ ନୀଳ କଳା, ଶୁଭ ସଂଖ୍ୟା 8। ଉପାୟ। ପ୍ରତି ଶନିବାର ଶନିଦେବଙ୍କୁ ତେଲ ଦୀପ ଜଳାନ୍ତୁ। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର 108 ବାର ଜପ କରନ୍ତୁ। ଗରିବ ଲୋକଙ୍କୁ କଳା ବସ୍ତ୍ର ବା ଖାଦ୍ୟ ଦାନ କରନ୍ତୁ। ମିତ୍ରମାନେ, ଏହା ଥିଲା କୁମ୍ଭ ରାଶିର ମେ ମାସ 2026ରେ ଭାଗ୍ୟଫଳ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରନ୍ତୁ MBK ଓଡ଼ିଆ ଟକ୍‌କୁ।